मु प्रथमे आपनकु जोरसे नमस्कार करछि जय जगन्नाथ कहछि जे जो कन्फ्यूजन किछि हेछि एटा किछि कन्फ्यूजन नो सम तांकर मत समस्त रखिछन्ति मु आपन मानकु क्लियर करिया पई आपन मानकु डाकिछि एठी एति पई जे बारवाटी स्टेडियम रो जो ऐतिह्य ओडिसा रो मर्यादा ऐतिह्य अछि ताकु नष्ट करा न जाउ कारण बारवाटी स्टेडियम होची आरो मालिकाना तत्व अछि ओडिसा ओलंपिक एसोसिएशन तारो मालिक एवं ओडिसा ओलंपिक एसोसिएशन रो सेक्रेटरी मध्य मो संगे रे अछन्ति एवं ओडिसा क्रिकेट एसोसिएशन आकु चलौची बा डे टू डे अफेयर आकु मेंटेन कर कथा उठुची जो बारवाटी स्टेडियम रो जो रिनोवेशन काम होबार जो योजना थिला से योजना मध्य अग्रसर गति रे चली तार किसी प्रोसीजर अच्छी से प्रोसीजर अनुसार जो मेंबर माने ओडिशा ओलंपिक एसोसिएशन और ओडिशा क्रिकेट एसोसिएशन मेंबर माने आमको ए पद पदवी में बसई तो समस्त मत नहीं कि आम प्रोसीड करिचु एवं मु धन्यवाद देवी पूर्वतन मुख्यमंत्री श्रीयुक्त नवीन पटनायक महोदय को जे जो ओलंपिक एसोसिएशन जगह लीज टाइम जो थिला 1989 रु सरी लास्ट कैबिनेट रे अप्रूव करथिले सेतिपई मु तांको धन्यवाद देबी एवं सी अनाउंसमेंट करथिले आमर सेते बेले 41 टा क्रिकेट एकेडमी आमे 30 टा जिल्ला रे बनैथिलु सेटा गोटे फाउंडेशन स्टोन जो कहउछनी सेटा फाउंडेशन स्टोन नथिला नवक जो बारबाटी रो सी अनाउंसमेंट करथिले जे आगामी दिन में बारवाटी रूपरेख चेंज करिवो एवं आमे सरकार को आसिले आमे निश्चित भाव में बारवाटी स्टेडियम को रिनोवेशन रो डेवलपमेंट काम रे हाथ को नबू किंतु सेटा कोनोसी पेन एंड पेपर रे किछि कोनोसी हेई नै जो मु सुनिली मीडिया माने आपण मानको चैनल मानकरे मु सुनिया को पाइली जे मेयर गोटे स्टेटमेंट देइछंती जे 700 कोटी टंका रो बजेट हेतिला एवं से बजेट कैबिनेट रे पास हेतिला एवं सेटा संपूर्ण मिथ्या कोनोसी बजेट प्रोविजन हेई नै कोनोसी एमओयू हेइनी वर्तमान स्टेडियम रो जो लास्ट कैबिनेट रे जो ओलंपिक एसोसिएशन को दिया जाइथिला लीज माने रिन्यूअल कराइथिला ता परे परवर्ती समय रे मोर एबे मु विजिट करथिली आमर ऑनरेबल सेक्रेटरी मिस्टर जय साह संगे मु डिस्कशन करी सी मते आश्वर्ड करिसंती केन्द्रमंत्री श्रीयुक्त धर्मेन्द्र प्रधान महोदय संगे मोर डिस्कशन एवं स्पोर्ट्स मिनिस्टर सूरज बाबू सांगे भी मोर डिस्कशन सी जो आमर जिते स्पोर्ट्स बॉडी अच्छी एवं ओडिशा ओलंपिक एसोसिएशन ओडिशा क्रिकेट एसोसिएशन को पिलांको भविष्य केमती आम ओडिशा रे डेवलप हबो एवं इंफ्रास्ट्रक्चर केमती डेवलप हबो से माने समस्त प्रकार साहाज्य सहयोग आमको जोगे देबे बोली आमको आश्वर्ड करचोंदी सर सोफिया फिल्डर जो क्वेश्चन कले हाउस एवं मंत्री जरा उत्तर देले आपण बाबू से ठीक उत्तर दिजा देखंतु सोफिया फिदोस विधायिका हिसाब रे तांकर संपूर्ण अधिकार अछि कारण बारवाटी स्टेडियम तांको एरिया भितर आछि माने तांको कंस्टिट्यूएंसी भितर आसुछि तेणुकरी गणतंत्र पद्धति रे सी हाउस रे क्वेश्चन करिबा मंत्री को स्वाभाविक सी पचारि पारिबे एवं मंत्री जो आंसर करिसें सी भी मध्य तथ्य व्यतीत माने तथ्य अनुसार आंसर कर सेमिति कौनसी बजेट प्रोविजन नाही माने लिखित आकार कौनसी नाही कि कैबिनेट गला कैबिनेट रे अप्रूव हेई नथिला जे बारवाटी स्टेडियम को 700 कोटी टंका गवर्नमेंट दबो बोली तेणु करी तार आंसर करचंत निश्चित भाव सी आमको कही भुवनेश्वर सी आम सहित जो आलोचना होता सी भी चाहूल भुवनेश्वर करवाई मुझे रिक्वेस्ट करी आम कहीं बारवाटी न करवा बारवाटी को आज वर्ल्ड वाइड जी जानुछंती ओडिशा क्रिकेट एसोसिएशन एवं विभिन्न नेशनल इवेंट आउ इंटरनेशनल इवेंट पई बारवाटी को जानुछंती तो बारवाटी रो ऐतिह्य एवं बारवाटी रो जो नाटा को जो अच्छी ओडिशा रे ताको काई आमे हरेबु आउ गोटे नुआ स्टेडियम कले सेटा ताको मेंटेनेंस करिया पई वर्ष को 5-6 कोटी टंका रा आवश्यकता अछि पुनी आउ 500-600 कोटी टंका इन्वेस्टमेंट करिया अछि
ତ ପୂର୍ବ ସରକାରଙ୍କୁ ମୁଁ ଅନୁରୋଧ କରିଥିଲି ଯେ ବାରବାଟୀକୁ ହିଁ ଆମେ ରିନୋଭେସନ୍ କଲେ ଭଲ ହେବ। ଆଉ ଅଦର ଗେମ୍ ଯେଉଁ ଡେଭଲପମେଣ୍ଟ ହେଉଛି, ଅଦର ଗେମ୍ ଆପଣ କଳିଙ୍ଗ ଷ୍ଟାଡିୟମରେ କୁହନ୍ତୁ, ଅଲଗା ଜିଲ୍ଲାରେ ବି ଆପଣମାନେ ଡେଭଲପ୍ କରିପାରିବେ, କରନ୍ତୁ। କିନ୍ତୁ ବାରବାଟୀକୁ ଆମେ ଯେଉଁ ବାରବାଟୀ ଷ୍ଟାଡିୟମ୍ ଅଛି, ବାରବାଟୀ ଷ୍ଟାଡିୟମ୍ର ଜାଗାର ଟାଇଟେଲ୍ଟା ଆମକୁ ଫେରେଇ ଦିଅନ୍ତୁ ଏବଂ ଜାଗାର ଟାଇଟେଲ୍ଟା ରିନୁଆଲ୍ କରିଦିଅନ୍ତୁ, ଯେଉଁଟାକି ପୂର୍ବ କ୍ୟାବିନେଟ୍ରେ ସିଏ କରିଦେଇଛନ୍ତି। ନାଇଁ ଦେଖନ୍ତୁ, ଗୋଟେ ବିଶ୍ୱସ୍ତରୀୟ କରିବାକୁ ହେଲେ ଫଣ୍ଡସ ଆବଶ୍ୟକତା ଅଛି। ପ୍ରଥମେ ହେଉଛି ଯେଉଁ ବଜେଟ୍ ହେବ, ଆମେ ଗୋଟେ DPR କରିବା ପାଇଁ, ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ ଗୋଟେ ଲଣ୍ଡନ ବେସ୍ କମ୍ପାନୀକୁ ଆମେ ଦେଇଛୁ। ସିଏ ତିନିଟା ମାନେ DPR କରୁଛନ୍ତି, ଯେଉଁଟାକି ଗୋଟେ ଲୋ ବଜେଟ୍ର, ଗୋଟେ ମିଡ୍ ବଜେଟ୍ର ଏବଂ ଗୋଟେ ହାୟର ବଜେଟ୍ର। ତ ଯେଉଁ ବଜେଟ୍ ଆମ ମେମ୍ବରମାନେ ଆପ୍ରୁଭ୍ କରିବେ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବ ଏବଂ BCCI ଆପ୍ରୁଭ୍ କରିବ, ତାପରେ ଆମେ ସେଇ ବଜେଟ୍ ଉପରେ କାମ କରିବୁ। ସେକେଣ୍ଡ କଥା ଆସିବ, ପଇସା କେଉଁଠୁ ଆସିବ। ପଇସା ଆସିବାର ଗୋଟେ ଫିଜିବିଲିଟି ରିପୋର୍ଟ କରୁଛୁ, ଯେଉଁଟାକି ଆମେ ଡେଲଏଟ୍ କମ୍ପାନୀକୁ ଦେଇଛୁ, ଯେ ପଇସା BCCI ଆମକୁ କେତେ ସାହାଯ୍ୟ କରିବେ, ଗଭର୍ଣ୍ଣମେଣ୍ଟ କେତେ ଟଙ୍କା, ପେରିଫେରିଆଲ୍ ଡେଭଲପମେଣ୍ଟ ଯେଉଁ ରୋଡ୍ସ ହେଲା, କମ୍ୟୁନିକେସନ୍ ପାଇଁ ଯେଉଁ ଯାହା ବି ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପ୍ କରିବା ଦରକାର, ଗଭର୍ଣ୍ଣମେଣ୍ଟ ସେ ସପୋର୍ଟଟା ଦେବା ଦରକାର। ବାକି ଷ୍ଟାଡିୟମ୍ର ଡେଭଲପମେଣ୍ଟ ପାଇଁ BCCI ଆମକୁ କେତେ ପଇସା ଦେବେ, OCA ନିଜସ୍ୱ ପଇସା କେତେ ଟଙ୍କା ଲଗାଇବ, ଏବଂ ବିଭିନ୍ନ କର୍ପୋରେଟ୍ ସେକ୍ଟରମାନଙ୍କୁ ଆମେ ଇନଭଲ୍ଭ କରିକି ତାଙ୍କଠୁ ଆମେ କିଛି ଅନୁଦାନ ଆଣିବୁ। ତାଙ୍କର ଯାହା ପ୍ରୋଭିଜନ୍ ଥିବ କମ୍ପାନୀର, ସେ କମ୍ପାନୀର ପ୍ରୋଭିଜନ୍ ଅନୁସାରେ ତାଙ୍କଠୁ କିଛି ପଇସା ଆଣିକି ଆମେ ଏ ଷ୍ଟାଡିୟମ୍ର ରୂପରେଖ ଚେଞ୍ଜ କରିବୁ ଏବଂ ଆଗାମୀ ଦିନରେ ତାକୁ ଡେଭଲପ୍ କରିବୁ। OCA ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଗୋଟେ ନୂତନ ଭାବରେ ଇନଫ୍ରାଷ୍ଟ୍ରକ୍ଚର୍କୁ କରିବାକୁ ଚାହୁଁଛି। ଏଇଥିପାଇଁ ଆପଣମାନେ ଦେଖିବେ ଯେକୌଣସି ଷ୍ଟେଟ୍ରେ 2-2 ଷ୍ଟାଡିୟମ୍ ହୋଇସାରିଲାଣି, ତ ଆମ ଷ୍ଟେଟ୍ରେ ଆମର ନିଜସ୍ୱ ଷ୍ଟାଡିୟମ୍ ନାହିଁ। ଓଡ଼ିଶା 2016 ପଲିସି ଅନୁସାରେ BCCIର ଗୋଟେ ପଲିସି ଆଡପ୍ଟ କରିଛନ୍ତି, ଯଦି OCA ନାଁରେ ନିଜର ଟାଇଟେଲ୍ ନଥିବ ତାହେଲେ ସେମାନେ ଇନଫ୍ରାଷ୍ଟ୍ରକ୍ଚର୍ ସବସିଡ଼ି ଆମକୁ ଦେଇପାରିବେ ନାହିଁ। ସେଥିପାଇଁ ଅଲମ୍ପିକ୍ ଆସୋସିଏସନ୍ OCAକୁ ସବ୍ଲିଜ୍ ଆକାରରେ ଦେବେ ଏବଂ OCA ତାକୁ ଡେଭଲପ୍ କରିବ ବୋଲି ଆମେ ଯୋଜନା କରିଛୁ। ବାକି ଆଗାମୀ ଦିନରେ ଆମର DPR ପ୍ରସ୍ତୁତ ହୋଇସାରିଲା ପରେ ଆମେ ଗୋଟେ ଜଏଣ୍ଟ ମିଟିଂ ଡାକିବୁ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଏବଂ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ମେମ୍ବରମାନଙ୍କୁ। ସେ DPR ତାଙ୍କ ଆଗରେ ଆମେ ପ୍ରଡ୍ୟୁସ୍ କରିବୁ ଏବଂ ଆମ ପ୍ରପୋଜାଲ୍ ଦେବୁ। ପ୍ରପୋଜାଲ୍ ଆପ୍ରୁଭ୍ ହେଲା ପରେ, ହାଉସ୍ ଆପ୍ରୁଭ୍ କଲା ପରେ, ଦେନ୍ ଆମେ ଗଭର୍ଣ୍ଣମେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ ଭେଟିବୁ, ଉପମୁଖ୍ୟମନ୍ତ୍ରୀ କନକ ବଦନ ସିଂହଙ୍କୁ ଭେଟିବୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ଭେଟିବୁ ଏବଂ ସ୍ପୋର୍ଟସ୍ ମିନିଷ୍ଟର ସୁରଜ ବାବୁଙ୍କୁ ଭେଟିକି ତାଙ୍କ ମତ ନେଲା ପରେ ଗୋଟେ ଫାଇନାଲ୍ ଷ୍ଟ୍ରକ୍ଚର୍ ତିଆରି ହେବ ଏବଂ ବାରବାଟୀ କେମିତି କେଉଁ ଆକାରରେ ଡେଭଲପ୍ ହେବ ଏସବୁ ଆଲୋଚନା ହୋଇସାରିଲା ପରେ ତା'ର ସଲ୍ୟୁସନ୍ ବାହାରିଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ପେଜ୍ରେ ଜଣାଇବି। ମେୟର କନଫ୍ୟୁଜ୍ କରୁଛନ୍ତି, ମେୟର ଯେଉଁ ମେୟର ଆପଣମାନେ କହୁଛନ୍ତି ଯେ ମେୟର ମୋତେ ନେଇକି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଡିସ୍କସନ୍ କରିବା ପାଇଁ, ସମ୍ପୂର୍ଣ୍ଣ ମିଥ୍ୟା। ମେୟର ଆଦିରେ ଇନଭଲ୍ଭ ନାହାନ୍ତି, ମେୟରଙ୍କ ସପୋର୍ଟ ଆମକୁ ଦରକାର, ଆଉ ସୋଫିଆ ଫିରଦୌସଙ୍କ ସପୋର୍ଟ ବି ଦରକାର, ସମସ୍ତଙ୍କ ସପୋର୍ଟ। କାହିଁକିନା ଦେଖନ୍ତୁ, ଏଇ ଯେଉଁ ସ୍ପୋର୍ଟସ୍ ବଡ଼ି ଅଛି, ଏ ସ୍ପୋର୍ଟସ୍ ବଡ଼ିରେ ସର୍ବଦଳୀୟ ଲୋକ ଏଥିରେ ଅଛନ୍ତି ମେମ୍ବର, ତ ଏ ଦଳରୁ ଉର୍ଦ୍ଧ୍ୱରେ ରହିକି କାମ କରିବାକୁ ପଡ଼ିବ। ଏଠି ଦଳ ମତ ନିର୍ବିଶେଷରେ ଆମକୁ ଡେଭଲପମେଣ୍ଟ ଚିନ୍ତା କରିବାକୁ ପଡ଼ିବ। ତେଣୁକରି ଆମେ BJD BJP କଂଗ୍ରେସ ଭିତରେ ରହିଲେ ସ୍ପୋର୍ଟସ୍ର ଡେଭଲପମେଣ୍ଟ ହୋଇପାରିବନି। ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ତାଙ୍କର ଯଦି ପ୍ରପୋଜାଲ୍ ଥିବ ଭୁବନେଶ୍ୱରରେ ଆଉ ଗୋଟେ କ୍ରିକେଟ୍ ଷ୍ଟାଡିୟମ୍ କରିବେ କି ଅଲଗା ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପ୍ କରିବେ, ଆମର ଯେଉଁ ଷ୍ଟେଟ୍ ଆସୋସିଏସନ୍ମାନଙ୍କୁ ନେଇକି ଡେଭଲପ୍ କରିବେ, କାହିଁକିନା ଷ୍ଟେଟ୍ ଆସୋସିଏସନ୍କୁ ନ ନେଲେ ସେଠି ୟୁଜ୍ କ'ଣ ହେବ। ଆଜି ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି, ଯେ ଯେଉଁ ବାଲିରେ ଦେଖିବେ ଗୋଟେ 2 କ୍ରିକେଟ୍ ପଡ଼ିଆ ତିଆରି ହେଉଛି, ଗୋଟେ ମେଡ଼ିକାଲ୍ ଗ୍ରାଉଣ୍ଡ ପାଇଁ, ମେଡ଼ିକାଲ୍ର ଯେହେତୁ ମେଡ଼ିକାଲ୍ ସମ୍ପ୍ରସାରଣ କାମ ହେଲା ତାଙ୍କ ଷ୍ଟାଡିୟମ୍ ଗଲାପରେ, ଏବଂ ବୋସ୍ ଇଞ୍ଜିନିୟରିଂ କଲେଜ୍ର ତାଙ୍କର ମଧ୍ୟ ଖେଳ ପଡ଼ିଆଟା ଚାଲିଗଲା। ଚାଲିଗଲା ପରେ ତାଙ୍କୁ ଆଲର୍ଟ କରିବେ, ସେ ଯେଉଁ 2 ଖେଳ ପଡ଼ିଆ ତାଙ୍କୁ ବୋସ୍କୁ ଦେବେ ଏବଂ ଦେବେ ଆପଣଙ୍କର SCBକୁ ଦେବେ। ତ SCBକୁ ଦେବେ, SCB ହେଉଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ୱାନ୍ ଅଫ୍ ଦ ମେମ୍ବର, ବୋସ୍ ଇଞ୍ଜିନିୟରିଂ କଲେଜ୍ ବି ୱାନ୍ ଅଫ୍ ଦ ମେମ୍ବର, କିନ୍ତୁ ସେଠି ଖେଳ ହେବା ଦରକାର ନା। ଖାଲି ତ ବୋସ୍ ତା'ର ପିଲାମାନେ ଖେଳିବେନି, ତାକୁ ଡେ ଟୁ ଡେ ମେଣ୍ଟେନ୍ କିଏ କରିବ? ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ କରିବ।
ତେଣୁ ସେଠି ଯେଉଁ ଇଭେଣ୍ଟ ହେବ, ଇଭେଣ୍ଟ କିଏ କରିବ? ଡୋମେଷ୍ଟିକ୍ ମ୍ୟାଚ୍ ସବୁ ସେଠି ଅନୁଷ୍ଠିତ ହେବ। ତ ଏଇଟା ଗୋଟେ ସ୍ପୋର୍ଟସ୍ଟା ଖାଲି ସରକାର ଚାହିଁଲେ ଡେଭଲପ୍ କରିଦେଇପାରିବେନି କି କୌଣସି ଆସୋସିଏସନ୍ ଚାହିଁଲେ ସେ ତା'ର ଡେଭଲପ୍ କରିପାରିବନି। ତେଣୁକରି ଆସୋସିଏସନ୍ ଯେଉଁ ଷ୍ଟେଟ୍ ବଡ଼ି ସବୁ ଅଛି, ଷ୍ଟେଟ୍ ବଡ଼ି, ରାଜ୍ୟ ସରକାର, ସମସ୍ତଙ୍କର ମିଳିତ ଉଦ୍ୟମରେ ହିଁ ଗୋଟେ ସ୍ପୋର୍ଟସ୍ଟା ଡେଭଲପ୍ ହୋଇପାରିବ ଓଡ଼ିଶାରେ। ଦେଖ ଦେଖ ମୋର ଆସୁରାନ୍ସଟା ଯେତେ ଇମ୍ପୋର୍ଟାନ୍ସ ନୁହଁ, ମେମ୍ବର ମାନେ ଆସ୍ୟୋର୍ କରିବା ଦରକାର। ମୁଁ ଲିମିଟେଡ୍ ପିରିୟଡ୍ ପାଇଁ ସେକ୍ରେଟେରୀ ଅଛି, କାଲି ମୁଁ ଆପଣଙ୍କୁ ଆସ୍ୟୋର୍ କରିଦେବି, କାଲି ମୁଁ ନିଜେ ସେକ୍ରେଟେରୀ ନଥିବି। ତ ମୋ ଆସ୍ୟୁରାନ୍ସର କିଛି ଭ୍ୟାଲ୍ୟୁ ନାହିଁ। ଯେଉଁ ସଂସ୍ଥା ଅଛି ନା, ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଯେଉଁ ସଂସ୍ଥା, ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଯେଉଁ ସଂସ୍ଥା, ଏମାନଙ୍କର ଯେଉଁମାନେ ମେମ୍ବର ଅଛନ୍ତି, ସେ ମେମ୍ବରମାନେ ଆପଣମାନଙ୍କୁ ଆସ୍ୟୋର୍ କରିବେ ଯେ ସେମାନେ ଭୁବନେଶ୍ୱରରେ କ୍ରିକେଟ୍ କରିବେ କି ବାରବାଟୀରେ କ୍ରିକେଟ୍ କରିବେ। ତ ସେମାନେ ବେଟର୍ ଆନ୍ସର୍ କରିପାରିବେ। ତେଣୁକରି ମୁଁ ତାଙ୍କର ପ୍ରତିନିଧି ହିସାବରେ, ସେକ୍ରେଟେରୀ ହିସାବରେ ମୁଁ ଆପଣଙ୍କୁ ଆସ୍ୟୋର୍ କରିପାରିବିନି କୌଣସି ମ୍ୟାଟର। ମୁଁ ଚିନ୍ତା କରିବି ଯେ ଡେଭଲପମେଣ୍ଟ କେମିତି ହେଉ, ଆମ ପିଲାମାନେ କେମିତି ଡେଭଲପ୍ କରନ୍ତୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଏକ୍ଜିଷ୍ଟିଂ ଯାହା ଅଛି ଡେଭଲପ୍ ହେଉ, ଏବଂ ଅପକମିଂ ଆଉ ଯଦି କିଛି ନୂଆ ଷ୍ଟାଡିୟମ୍ ହେବ ବିଭିନ୍ନ ଜିଲ୍ଲାରେ, ଖାଲି ଭୁବନେଶ୍ୱର କାହିଁ, ବିଭିନ୍ନ ଜିଲ୍ଲାରେ ବି ହେଉ, ଯେମିତି ପୂର୍ବ ସରକାରରେ 4 କ୍ରିକେଟ୍ ଷ୍ଟାଡିୟମ୍ ବି ସେମାନେ କରିଛନ୍ତି ବିଭିନ୍ନ ଜିଲ୍ଲାରେ, ସେମିତି ସବୁ ଜିଲ୍ଲାରେ ଗୋଟେ ଗୋଟେ ଷ୍ଟାଡିୟମ୍ ହେଉ, ସେଥିରେ କିଛି ଅସୁବିଧା ନାହିଁ, ଆମ ପିଲାମାନେ ହିଁ ସେ ଫ୍ୟାସିଲିଟି ପାଇବେ। ତେଣୁକରି ଆମେ ଏତେ ଦଳ ଭିତରେ ନ ପଶିକି ତାର ଉର୍ଦ୍ଧ୍ୱରେ ରହିକି କାମ କରିବାକୁ ପଡ଼ିବ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ବହୁତ ବଡ଼ ବଡ଼ ପୋଷ୍ଟ ହୋଲ୍ଡ କରୁଛନ୍ତି, ଯେଉଁମାନେ କଟକରେ ବି ଯେଉଁ ବୁଦ୍ଧିଜୀବୀ ସବୁ ଅଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି। ତ ଏମିତି କୌଣସି ସିଚୁଏସନ୍ କ୍ରିଏଟ୍ ନ କରାଯାଉ, ଏବଂ ଯେ ସରକାରଙ୍କୁ ଯେଉଁଟା ଆମେ ରିକ୍ୱେଷ୍ଟ କରିକି କରିପାରିବୁ, ତାକୁ ଆମେ ଧମକେଇକି କଲା ଭଳିଆ କଥାବାର୍ତ୍ତା ମିଡ଼ିଆ ସାମ୍ନାରେ ନ କରୁ। ମୁଁ କାହା ନାଁ ନେବାକୁ ଚାହୁଁନି, ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ରିକ୍ୱେଷ୍ଟ କରୁଛି ସେସବୁରୁ ନିବୃତ୍ତ ରହିବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।